ନମସ୍କାର। ଆୱାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଖଳାନନ୍ଦ ଶର୍ମା। ଆଜି ମାନ୍ୟବର ଚମ୍ପା ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ବଡ଼ବିଲ ପୌରପାଳିକା ଅନ୍ତର୍ଗତ ଶିବଲାଲ ପାର୍କ ସମ୍ମୁଖରେ ରୁଙ୍ଗଟା କମ୍ପାନୀ ଦ୍ୱାରା ନିର୍ମିତ ଏସ୍.ଆର୍. ରୁଙ୍ଗଟା କ୍ଲକ୍ ଟାୱାରକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଖଣିଜ ସହର ବଡ଼ବିଲର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବ ଓ ଲୋକଙ୍କୁ ଆକୃଷ୍ଟ କରିବ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା, ରୁଙ୍ଗଟା କମ୍ପାନୀର ନିର୍ଦ୍ଦେଶକ ହୀରକ ମଜୁମଦାର ଓ ରାମ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ରାତିରେ ଏହାର ସୁନ୍ଦରତା ଆହୁରି ବଢ଼ିଥିବା ଜଣାପଡ଼ିଛି। କିନ୍ତୁ ଧୂଳି ଧୂସରିତ ଏହି ବଡ଼ବିଲ ସହରରେ ଏହାର ରକ୍ଷଣାବେକ୍ଷଣ କିପରି ହେବ ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।